ଘରେ ବି କଣ ମୋ ଉପରେ ତମର ଭରସା ଆସୁନି ଯେ ଶଙ୍ଖା ସିନ୍ଦୁର ପୁରୀ ଶିଖିଲେ ବୁଝିଗଲି ଦୀପ ତମ ଦ୍ୱିତୀୟ ସଂସାରର ସୁରକ୍ଷା ପାଇଁ ସେ କାଗଜରେ ସିଗ୍ନେଚର କରିବା ନିହାତି ଆବଶ୍ୟକ ହେଲା କିନ୍ତୁ ଅନ୍ୟ କେହି ଏ ଦୁନିଆରେ ନ ଜାଣିଲେ ବି ମୁଁ ତ ଭଲ ଭାବରେ ଜାଣିସାରିଛି ତମେ ପଲ୍ଲବୀକୁ ଶଙ୍ଖାସିନ୍ଦ୍ରକୁ ଦେଇ ପତ୍ନୀ ବୋଲି ସ୍ୱୀକୃତି ଦେଇସାରିଛ ତାପରେ ପୁଣି ମୋ ଶଙ୍ଖାସିନ୍ଦ୍ର ଉପରେ ତମର ଏତେ ଈର୍ଷା କାହିଁକି आत्महत्या कला भाई हीन मानसिकता ये तम सार नहीं ବୁଝିଦେବି ମୋ ମଥାର ସିନ୍ଦୁର ଆଜି ଠାରୁ ଧରିଦେବି ସାଥିର ସମ୍ପର୍କ ଶେଷ ରାତିର ଆୟୁଷ ବି ଶେଷ ଆଉ କେବେ ଆଉ କେବେ ବି ମୁଁ ତୁମକୁ କହିବାକୁ ଇଚ୍ଛା କରିବିନି ରହିଯାରେ ସାଥି ରାତି ଗ ପାଇଁ Thank you.